2019 ପରେ 2024 ନିର୍ବାଚନ ପାର ପାଇଁ ବିଜେଡିର ନୂଆ ଥୋପ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆରମ୍ଭ କରିବେ ଆମ ଓଡ଼ିଶା ନବୀନ ଓଡ଼ିଶା। ଜଗନ୍ନାଥ ସଂସ୍କୃତି ପରମ୍ପରାରେ ବ୍ଲକ ପଞ୍ଚାୟତ ଗାଁ ଗାଁରେ ବଡ଼ ଠାକୁରଙ୍କ ମିଛ ଦୁହାଇ ଦେଇ ଓଡ଼ିଆଙ୍କୁ ଫଣ୍ଡାଇବା ପାଇଁ ବଡ଼ ଷଡ଼ଯନ୍ତ୍ର। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ନାଁରେ ରତ୍ନଭଣ୍ଡାରର ରତ୍ନ ସୁରକ୍ଷିତ ପ୍ରସଙ୍ଗରୁ ଦୃଷ୍ଟି ହଟାଇବା ପାଇଁ ନୂଆ ଚାଲ। 50%ର ମୋ ସରକାର ନବୀନ ଓଡ଼ିଶାର କଳଙ୍କିତ ସାରଥି। ২০২৪ ନିର୍ବାଚନୀ ବୈତରଣୀ ପାର ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯୋଜନା। ଆଜିର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ବାଜିଛି ମୋହର। ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ ଆର୍ଥିକ ବର୍ଷ 23-24 ଏକ ନୂତନ ରୂପରେଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି। ଉକ୍ତ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା। ପଞ୍ଚାୟତ ପିଛା ଏ ନେଇ 50 ଲକ୍ଷ ଟଙ୍କା ଦିଆଯିବାର ପ୍ରାବଧାନ କରାଯାଇଥିବା ବେଳେ ସେଥିରୁ 10 ଲକ୍ଷ ଟଙ୍କା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେବ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ରତ୍ନଭଣ୍ଡାର ଗତ 45 ବର୍ଷ ଧରି ଖୋଲା ହୋଇନି କି ରତ୍ନ ଗଣନା ହୋଇନି। କୁଆଡ଼େ ଗଲା ଡୁପ୍ଲିକେଟ୍ ଚାବି, କାହା ପାଖରେ ରହିଛି ସେ ଚାବି, ତାକୁ ନେଇ ସସ୍ପେନ୍ସ। ସେପଟେ ରତ୍ନଭଣ୍ଡାର ରେଜିଷ୍ଟରର ବିବରଣୀ ଗାୟବ ହୋଇଯାଇଛି। ଚାବି ହଜିବା ଘଟଣାରେ 2018 ଜୁନ୍ 6 ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ବସାଇଥିଲେ ସରକାର, କିନ୍ତୁ ଏ ଭିତରେ 5 ବର୍ଷରୁ ଉର୍ଦ୍ଧ ସମୟ ବିତି ଯାଇଥିଲେ ମଧ୍ୟ କମିଶନଙ୍କ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ। ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ତେଜିଛି, କିନ୍ତୁ ରାଜ୍ୟ ସରକାର ବିଲେଇ ଆଖି ବୁଝି କ୍ଷୀର ପିଇବା ନ୍ୟାୟରେ ସବୁ ଦାବିକୁ ଫାଙ୍କି ଚାଲିଛନ୍ତି। ରତ୍ନଭଣ୍ଡାରର ଚାବି ଆପଣ ଖୋଲୁନାହାନ୍ତି, କାହିଁ ଖୋଲୁନାହାନ୍ତି? କିଏ ନେଇଛି ତା ରତ୍ନଭଣ୍ଡାର ଜିନିଷ? ଆମେ କହୁଛୁ କିଏ ନେଇଛି, ଆପଣ ଖୋଲିକିରି ଗଣି ଦିଅନ୍ତୁ। ଥରେ କହୁଛନ୍ତି କଲେକ୍ଟର ଆପଣଙ୍କର ଚାବି ବେଳିଗଲା, ପୁଣି କମିଶନ ବସାଉଛନ୍ତି ଚାବି ହଜିଲା ତା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ମନ୍ତ୍ରୀ ଆସି ବସୁଛନ୍ତି, ମନ୍ତ୍ରୀ କହୁଛନ୍ତି ମୁଁ ଜାଣିନି, ବଟ୍ ଇଏ କଣ ଚାଲିଛି? ଇଏ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି? ଯଦି ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି ପ୍ରତି ଆପଣଙ୍କର ଭକ୍ତି ଥାଆନ୍ତା, ଭାବନା ଥାଆନ୍ତା, ଆପଣ ଜଗନ୍ନାଥ ମନ୍ଦିର ସାଙ୍ଗରେ ଏଭଳି କାର୍ଯ୍ୟକ୍ରମ କରିନଥାନ୍ତୁ। ଲୋକଙ୍କ ଭିତରେ ଅସନ୍ତୋଷ ତେଜୁଥିବା ବେଳେ ସେଥିରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଏକ ନୂଆ ଡ୍ରାମା ନୁହେଁ ତ? ଏହି ଯୋଜନା ପାଇଁ ସର୍ବମୋଟ 4,000 କୋଟିର ବଜେଟ୍ ରଖାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଏଥିପାଇଁ କୌଣସି ଟେଣ୍ଡର ପ୍ରକ୍ରିୟା କରାଯିବ ନାହିଁ, କେବଳ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଦସ୍ତଖତ ବାଜିଗଲେ ତାହା ହୋଇଯିବ ବେଦରକାର। ତେଣୁ ଗୋଟିଏ ପଟେ ନିଜ ଦଳର ପ୍ରତିନିଧି, ଅନ୍ୟପଟେ ବାବୁଗିରି ଶାସନର ବଡ଼ ପଣ୍ଡା, ଉଭୟଙ୍କୁ ନେଇ ଏହି ଯୋଜନାର ମୁଣ୍ଡିଆଳ କରି ବିଜେଡି ସରକାର ନିର୍ବାଚନ ବଜେଟ୍ ଯୋଗାଡ଼ର ଆଉ ଏକ ବଡ଼ ବ୍ୟବସ୍ଥା କରିଥିବା ଚାରିଆଡ଼େ ଚର୍ଚ୍ଚା ଚାଲିଛି। 50% ପିସି ସରକାର ହେଉଛି ମୋ ସରକାର, ମୋ ଓଡ଼ିଶା ନବୀନ ଓଡ଼ିଶାରେ ସେୟାର କିନ୍ତୁ 50 ଟପିବ, ଅର୍ଥାତ୍ ରାଜ୍ୟ ରାଜକୋଷରୁ ଲୋକଙ୍କ ଅର୍ଥ ଖର୍ଚ୍ଚ କରି ନିର୍ବାଚନ ପାଇଁ ଭୋଟ୍ ବ୍ୟାଙ୍କ ତିଆରି କରିବାର ଆଉ ଏକ ନୂଆ ଚାଲ ଆମ ଓଡ଼ିଶା ନବୀନ ଓଡ଼ିଶା। ସେପଟେ ବର୍ତ୍ତମାନର ସରକାରୀ ରାଜ୍ୟରେ ଯେଉଁ ପ୍ରହସନ ଚାଲିଛି ଆଉ ତାର ସାରଥି ସାଜି ଯେଉଁମାନେ କେଳେଙ୍କାରୀ ପରେ କେଳେଙ୍କାରୀ କରି ଚାଲିଛନ୍ତି ସେମାନଙ୍କ ଉପରେ ବି ଥରେ ନଜର ପକାନ୍ତୁ। ପ୍ରଶାନ୍ତ ରାଉତ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଜଗଦୀଶ ନାୟକ, ଆୟକର ଠକେଇ, ସମୀର ଦାସ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା, ଶ୍ରୀକାନ୍ତ ସାହୁ ଯୌନ କେଳେଙ୍କାରୀ, ପ୍ରତାପ ଜେନା ମହଙ୍ଗା ଟ୍ରିପଲ ମର୍ଡର, ଦିବ୍ୟଶଙ୍କର ମିଶ୍ର ମମିତା ମେହେର ହତ୍ୟା, ସୁଧାଂଶୁ ପରିଡ଼ା ଚାଷୀଙ୍କ ଟଙ୍କା ହଡ଼ପ, ଅରୁଣ ସାହୁ ପରିହତ୍ୟା, ବିଜୟ ଶଙ୍କର ଦାସ ଯୌନ କେଳେଙ୍କାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରୁଚିକା ଆତ୍ମହତ୍ୟା। ତେଣୁ ଏହି ସାରଥିମାନେ ହିଁ ଏବେ ମୋ ଓଡ଼ିଶା ନବୀନ ଓଡ଼ିଶାର ବ୍ରାଣ୍ଡ ଆମ୍ବାସାଡର। ପ୍ରକୃତରେ 2019 ପୂର୍ବରୁ ଲଞ୍ଚ ହୋଇଥିବା ଆମ ଗାଁ ଆମ ବିକାଶର ଖୋଳପା ପରିବର୍ତ୍ତନ ପରେ ଆରମ୍ଭ ହେବାକୁ ଯାଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ସେ ଯୋଜନାରେ ଗାଁର କେତେ ବିକାଶ ହେଲା ତାହା ତ କେହି ଜାଣିପାରିଲେ ନାହିଁ, କିନ୍ତୁ ବିନା ଟେଣ୍ଡରରେ କାମ ପାଇଁ ବିଜେଡି କୁଜିନେତା ଓ କର୍ମୀ ମାଲମାଲ ହୋଇଗଲେ। ନିର୍ବାଚନ ଜିତି ସରକାରକୁ ଆସିବା ପରେ ଏହି ଯୋଜନାକୁ ବି ଡଷ୍ଟବିନ୍କୁ ଫିଙ୍ଗି ଦେଇଥିଲେ ବିଜେଡି ସରକାର। ଏବେ ନୂଆ ବୋତଲ ପୁରୁଣା ମଦ ପରି କେବଳ ନାଁ ବଦଳିଛି। ସେହିପରି 2019ର ତଥାକଥିତ କାଳିଆ ଯୋଜନାରେ
10,000 टंका पिठा योजना विजु युव बाहिनी निर्वाचन परे केउठी अस्तित्व हजाइले तहा भी केही जानी पारलेनी। तेणु जगन्नाथ संस्कृतिर सारथी मुखा पिंधि 2024 पई बीजेडी सरकार रचिछि बड़ षड्यंत्र। संतक पई गुमास्तांकर ओडिसा भावावेग को धोका देवाकु एहा आउ एक चार बलिया पातत स्पष्ट होई गलानी। ब्यूरो रिपोर्ट, अर्गस न्यूज़।